ତାଙ୍କର ଗୋଟେ କେସ୍ ଶାରଦୀ ଯେତିକି ଜାଣିଛି ଟୋଟାଲ ଅଲ୍ ଇଣ୍ଡିଆକୁ କିଣିବ ସେ ଇଣ୍ଡିଆକୁ ଟୋଟାଲ ଆଖି ବନ୍ଦ କରିକି ବସେଇ ଦେବ ଯେତିକି ଜାଣି କଣ କହିଲୁ କହିଲୁ ଦେଖିଲା କିଛି ନାହିଁ ନା ହ୍ୟାଲୋ ମୁଁ ଯିବିନି ତୁମେ 15 ମିନିଟ୍ ଛାଡ଼ିକି କଲ୍ କର ତାକୁ ପୁରା ପ୍ଲାନିଂ କରାହେଇଛି ବୁଝିପାରୁଛି କିଛି କହିନାହାନ୍ତି ନାଇଁ ନାଇଁ ତମ କେସ୍ ପାସ୍ର ଜାମିନ ଫାମିନ କି କ'ଣ କରିଛ ପଚାରିଲନି କ'ଣ ବାବା ଭଲ ଭଲ ବୁଝେଇଲା ଚନ୍ଦନ ଭଳିଆ ଯେଦିନ ଯୋଉ ଲିପୁଆ ଦେଖା କରେ ଗୋଟେ ମୁଲା ଯୋଉ କହୁନୁ ଧରା ହେଇଥାନ୍ତୁ ଆମେ ପାଉଡର ଇଏ ନେଇଥାନ୍ତୁ କଣ ହେଲା କହିଲୁ ମୋବାଇଲ ଫୋବାଇଲ ମୁଲାକାତ ବନ୍ଦ ହେଇଯିବ ଜେଲରେ ଯୋଉ ଖାଦ୍ୟ ହଉଛି ସେଇ ଖାଦ୍ୟ ଖାଇବି ଆଉ ବାହାର ଖାଦ୍ୟ ଯାଇପାରିବ ଟିଭିରେ ମୁଁ ଜାଣିନି ବାପି ମାମୁ ଗୋଟେ ଦେଖିଲି ଦେଖିଲେ ମୁଁ ଜାଣିଲି ସତରେ ଯୋଉ ପଇସା ହେଲା ଛୁଆ ରାଗି ନା କରି ଯାଇପାରିବ ନା ସବୁ ହବ ପଇସା ଦେଲେ ମୁଁ ଚେଞ୍ଜ ହେଇଯିବ